ଆଜି ଏପ୍ରିଲ 1 ସମସ୍ତ ଓଡ଼ିଆଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଦିନ। ଆପଣ ସମସ୍ତଙ୍କୁ ତ ଏଇଟା ଜଣାଥିବ, 1936 ମସିହା ଏପ୍ରିଲ 1ରେ ଓଡ଼ିଶାକୁ ଗୋଟେ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ମିଳିଥିଲା। କିନ୍ତୁ ୟା ପଛର ଇତିହାସ କ'ଣ ରହିଛି, ତାହା କ'ଣ ଆପଣଙ୍କୁ ଜଣାଅଛି? ଯଦି ଜଣା ନାହିଁ, ଆସନ୍ତୁ ଜାଣିବା এই ଭିଡ଼ିଓ ମାଧ୍ୟମରେ। ନମସ୍କାର, ମୁଁ ପ୍ରଭାସିନୀ ଆପଣ ସମସ୍ତଙ୍କୁ ଉତ୍କଳ ଦିବସର ଅନେକ ଅନେକ ଅଭିନନ୍ଦନ ଜଣାଉଛି। ଉତ୍କଳ ଶବ୍ଦଟିକୁ ଭାଙ୍ଗିଲେ ହିଁ ତାର ପ୍ରକୃତ ଅର୍ଥ ଜଣାପଡ଼େ। ଉତ୍ ଯୁକ୍ତ କଳ। ଉତ୍ର ଅର୍ଥ ଉତ୍ତର ଓ କଳର ଅର୍ଥ କଳିଙ୍ଗ। ଏବେ ଆମର ଯେଉଁ ଓଡ଼ିଶା ରାଜ୍ୟ ଅଛି, ତାହା ପୂର୍ବତନ କଳିଙ୍ଗ ସାମ୍ରାଜ୍ୟର ଉତ୍ତରରେ ଥିବା ଯୋଗୁଁ ଏହାର ଏପରି ନାମକରଣ ହେଇଛି ବୋଲି ଅନେକ ମତ ଦିଅନ୍ତି। ଆଉ କେତେଜଣ ଏହା ବି ମତ ଦେଇଥାନ୍ତି କି କଳା କ୍ଷେତ୍ରରେ ଉତ୍କର୍ଷତା ଥିବା ଯୋଗୁଁ ୟାର ନାମ ଉତ୍କଳ। ଇତିହାସର ପୃଷ୍ଠା ଓଲଟେଇଲେ ଏହା ଜଣାପଡ଼େ କି 1568 ମସିହାରେ ଉତ୍କଳର ଶେଷ ସ୍ୱାଧୀନ ରାଜା ମୁକୁନ୍ଦ ଦେବଙ୍କର ବଙ୍ଗ ସୁଲତାନ ସୁଲେମାନ କରାନୀଙ୍କ ସହ ଗହିରା ଟିକିରିଠାରେ ଯୁଦ୍ଧ ହୁଏ। ଏହି ଯୁଦ୍ଧରେ କିଛି ଷଡ଼ଯନ୍ତ୍ରକାରୀ ମୁକୁନ୍ଦ ଦେବଙ୍କୁ ଯୁଦ୍ଧ କ୍ଷେତ୍ରରେ ହତ୍ୟା କରନ୍ତି। ପରେ ପରେ ଏ ଉତ୍କଳ ହୁଏ ମୁସଲମାନ ରାଜାଙ୍କର ଶାସନାଧୀନ। ଏହାପରେ ଆରମ୍ଭ ହୁଏ ମୁସଲମାନ ରାଜାମାନଙ୍କର ଉତ୍କଳବାସୀମାନଙ୍କ ଉପରେ ଅତ୍ୟାଚାର, କଳା ପାହାଡ଼ର ଆକ୍ରମଣ ଓ ମନ୍ଦିର ଲୁଣ୍ଠନ। 1568ରୁ 1803 ପର୍ଯ୍ୟନ୍ତ ଏଠାରେ ଚାଲେ ମୋଗଲ, ଆଫଗାନ ଆଉ ମରାଠାମାନଙ୍କର ଶାସନ। 1803 ମସିହାରେ ମରାଠାମାନଙ୍କୁ ପରାସ୍ତ କରି ଇଂରେଜମାନେ ଏହି ସାମ୍ରାଜ୍ୟକୁ ନିଜ ଶାସନାଧୀନ କରନ୍ତି ଓ ପରେ ପରେ ଆରମ୍ଭ ହୁଏ ସେମାନଙ୍କର ଆକ୍ରମଣ, ଅତ୍ୟାଚାର ଓ ଅତ୍ୟଧିକ କର ଆଦାୟ, ଯାହାକି ଉତ୍କଳବାସୀମାନଙ୍କ ମନରେ ଏକ ଆନ୍ଦୋଳନର ସୂତ୍ରପାତ କରିଥିଲା। ଇତିହାସ ମଧ୍ୟ ଏଥିରେ ସାକ୍ଷୀ ଅଛି। ଇଂରେଜମାନଙ୍କ ବିରୁଦ୍ଧରେ ପ୍ରଥମ ଆନ୍ଦୋଳନ ଉତ୍କଳରୁ ହିଁ ଆରମ୍ଭ ହୋଇଥିଲା। ଇଂରେଜ ଶାସକମାନଙ୍କର ଓଡ଼ିଆ ଭାଷାଭାଷୀ ଲୋକମାନଙ୍କ ଉପରେ ଆକ୍ରମଣ ଓ ଅତ୍ୟାଚାର ହିଁ ଭାଷା ସୁରକ୍ଷା ଆନ୍ଦୋଳନର ସୂତ୍ରପାତ କରିଥିଲା। 1903 ମସିହାରେ ଗଞ୍ଜାମଠାରେ ଜାତୀୟ ସମିତିର ଗଠନ କରାଯାଇଥିଲା, ଯାହାର ମୂଳଦୁଆ ରଖିଥିଲେ ତତ୍କାଳୀନ ଗଜପତିଙ୍କର ଦେୱାନ ନରସିଂହ ଦାସ। ପରେ ପରେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ପରାମର୍ଶ କ୍ରମେ ଏହାର ନାମକୁ ପରିବର୍ତ୍ତନ କରାଯାଇ ଉତ୍କଳ ସମ୍ମିଳନୀ ରଖାଯାଇଥିଲା। ଏହାପରେ ଜାତୀୟ କଂଗ୍ରେସର ଅଧିବେଶନରେ ପାରଳାର ମହାରାଜ ପଦ୍ମନାଭ ଦେବ ଉତ୍କଳକୁ ଏକ ସ୍ୱତନ୍ତ୍ର ପ୍ରଦେଶ ଭାବରେ ଗଠନ କରିବାର ଦାବି ରଖନ୍ତି। 1928ରେ ସାଇମନ କମିଶନଙ୍କର ଉତ୍କଳ ଆଗମନ ସମୟରେ ତାଙ୍କ ସାମ୍ନାରେ ମଧ୍ୟ ଉତ୍କଳକୁ ସ୍ୱତନ୍ତ୍ର ପ୍ରଦେଶ ଗଠନ କରିବାର ଦାବି ରଖାଯାଏ। ତାପରେ ସାଇମନ କମିଶନ ଗଠନ କରନ୍ତି ଅଟଲି ସବ୍ କମିଟି ଓ ଏହି ଦାବିକୁ ସ୍ୱୀକାର ମଧ୍ୟ କରନ୍ତି। 1931ରେ ଲଣ୍ଡନଠାରେ ଅନୁଷ୍ଠିତ ପ୍ରଥମ ଗୋଲ ଟେବୁଲ ବୈଠକରେ ପାରଳାର ମହାରାଜ କୃଷ୍ଣଚନ୍ଦ୍ର ଗଜପତି ପ୍ରତିନିଧିତ୍ୱ କରି ଉତ୍କଳକୁ ଭାଷା ଭିତ୍ତିରେ ଏକ ସ୍ୱତନ୍ତ୍ର ପ୍ରଦେଶ ଗଠନ କରିବାର ଦାବି ମଧ୍ୟ ରଖନ୍ତି। 1936 ମସିହା ମାର୍ଚ୍ଚ 3 ବ୍ରିଟିଶ ପାର୍ଲାମେଣ୍ଟରେ ଆଗତ ହୁଏ Constitution of Odisha Order Bill 1936। ଆଉ ସେହି ବିଲ୍ ଅନୁଯାୟୀ ଓଡ଼ିଶାକୁ ଭାଷା ଭିତ୍ତିରେ ଏକ ସ୍ୱତନ୍ତ୍ର ପ୍ରଦେଶ ଭାବରେ ମାନ୍ୟତା ଦେବାର ଦାବିକୁ ଗ୍ରହଣ ମଧ୍ୟ କରାଯାଏ ଓ ପରବର୍ତ୍ତୀ ସମୟରେ ଏପ୍ରିଲ 1, 1936ରେ ଓଡ଼ିଶାକୁ ମିଳେ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା। ଓଡ଼ିଶା ସ୍ୱାଧୀନତା ପୂର୍ବରୁ ଭାଷା ଭିତ୍ତିରେ ଗଠନ ହୋଇଥିବା ଇଏ ହେଉଛି ପ୍ରଥମ ରାଜ୍ୟ। ଆଉ ୟାର ଫାର୍ଷ୍ଟ ଗଭର୍ଣ୍ଣର ଥିଲେ ସାର୍ ଜନ୍ ଅଷ୍ଟିନ୍ ହବାକ୍। ପ୍ରଥମେ ଏହି ସ୍ୱତନ୍ତ୍ର ପ୍ରଦେଶର ନାମ ଓଡ଼ିଶା ରଖାଯାଇଥିଲା, କିନ୍ତୁ 2011 ମସିହାରେ 113ତମ ସଂଶୋଧନ ଆଇନ ଅନୁଯାୟୀ ଏହାର ନାମ ଓଡ଼ିଶାରୁ ପରିବର୍ତ୍ତନ କରାଯାଇ ଓଡ଼ିଶା ରଖାଯାଇଥିଲା। ନୂତନ ଓଡ଼ିଶା ପ୍ରଦେଶ ପ୍ରଥମେ କଟକ, ପୁରୀ, ବାଲେଶ୍ୱର, ସମ୍ବଲପୁର, କୋରାପୁଟ ଓ ଗଞ୍ଜାମ ଆଦି ଛଅଟି ଜିଲ୍ଲାକୁ ନେଇ ଗଠନ କରାଯାଇଥିଲା। ପରେ ଏହା ଭାଗ ହୋଇ ଏବେ 30ଟି ଜିଲ୍ଲାରେ ପରିଣତ ହେଇଛି। ଇଏ ଥିଲା ଉତ୍କଳ ପ୍ରଦେଶ ଗଠନର ଇତିହାସ। କିଛି ଭୁଲ ଥିଲେ କମେଣ୍ଟ ମାଧ୍ୟମରେ ଜଣେଇବେ। ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଦେଖା ହବା ଆଉ ଗୋଟେ ଭିଡ଼ିଓରେ ପୁଣି କିଛି ନୂଆ ଇନଫର୍ମେସନ୍ ସହିତ। ରହିଲି, ନମସ୍କାର।